କେବଳ ମୁଁ ଜୟପୁର ନିର୍ବାଚନ ମଣ୍ଡଳୀରେ ସୀମିତ, ନିଜେ ବଞ୍ଚିଲେ ବାପାର ନା କୁହାହେଇଛି, ମୁଁ କୋରାପୁଟ ଯଦି ଟିକେଟ୍ ନଦେଲେ ବି ଖୁସି, ଦେଲେ ବି ଖୁସି, କେମିତି ଲଢିବ, ଲଢା ହବ, ଯେମିତି ଲଢା ହବ, ଲଢିବୁନି, ଛାଡ଼ିଦେବୁ ନା କ'ଣ, ଲଢି ଲଢି ଆସିଛୁ, ଲଢିବୁ, କମଜୋରି ନୁହଁ, ଯିଏ ଯାହା ବୁଝିଲା, କମଜୋରି କୌଣସି ପରିସ୍ଥିତିରେ ନୁହଁ, ନିଶ୍ଚିତ ଭାବରେ ଲଢା ହବ, ନିଶ୍ଚିତ ଭାବରେ ଜିତେଇ ଦିଆଯିବ। ମୁଁ ଆଉ ରାଜ୍ୟ କଥା ଜାଣିଛି କି, ମୁଁ ଖାଲି କୋରାପୁଟ କଥା ଜାଣିଛି, ଅବିଭକ୍ତ କୋରାପୁଟ କଥା ମୁଁ ଜାଣିଛି, କେତେବେଳେ କୋଉ ପାଣି କୁଆଡ଼େ ଯାଉଛି କିଏ କହିହବ, ମୁଁ ଆପଣଙ୍କୁ କହିଲି ପରା ଆପଣ ଯାହା ବୁଝିଲେ। ଏବେ କ'ଣ ଓଡ଼ିଶା ତ ଗୋଟିଏ ସାଂସଦ, ତ ଆମେ ତ ସାଂସଦ ଗଲା ଥର ବିରୋଧ କରିନଥିଲୁ, କୋରାପୁଟ ଜିଲ୍ଲା ସବୁଠୁ ଅଧିକ ଭୋଟ ଦେଇଥିଲେ, ରାୟଗଡ଼ାରେ ସାଂସଦ ମାଇନସ ଥିଲେ, କୋରାପୁଟରେ ପ୍ଲସ ଜିଲ୍ଲାରେ ପ୍ଲସ ହେଲେ, ସେ ପ୍ଲସ ଭୋଟ ସେ ଜିତିଥିଲେ, ଏବେ ବି କୋରାପୁଟ ଜିଲ୍ଲା ପ୍ଲସ ଦେବ, ଅସୁସ୍ଥତା ସହିପାରୁନାହାନ୍ତି, ଅଠେଇଶଟାରୁ 13 ଜିତିଛନ୍ତି ଜିଲ୍ଲା ପରିଷଦ, 4 2 ଜିତିଛନ୍ତି ଅର୍ବନ ଇଲେକ୍ସନରେ, 2 ଜିତିଛନ୍ତି ଜୟପୁରରେ, 5,500 ଭୋଟରେ ଅଧିକ ଭୋଟରେ ଜିତିଛି କଂଗ୍ରେସ, କୋଟପାଡ଼ରେ ଜିତିଛି, ଏବଂ ସୁନାବେଢ଼ାରେ ଇଣ୍ଡିପେଣ୍ଡେଣ୍ଟ ଜିତିଲା, ବିଜୁ ଜନତା ଦଳ ହାରିଲା, ଏ ପରିପ୍ରେକ୍ଷୀରେ କୋରାପୁଟଟା ଗୋଟିଏ ବିଜୁ ଜନତା ଦଳ ନେଇଛି। କଂଗ୍ରେସ ସ୍ଥିତି ଭଲ ଅଛି କି ମନ୍ଦ ଅଛି ସେଟା ଜାଣିବା ଦରକାର, ସହିପାରୁନାହାନ୍ତି, ଆରେ କିଏ ତମେ ସହିପାରୁନ କି ମୁଁ ସହିପାରୁନି, କିଏ ସହିପାରୁନି, ଅସୁସ୍ଥତା ରହିଛି। ଆଜିକାଲି ଯୁଗରେ ଜଣେ ଭଲ କପଡ଼ାଟେ ପିନ୍ଧିଲେ ଆରେ କୋଉଠୁ ଆଣିଦେଲେ, କୋଉଠୁ ନେଇଗଲା କିରେ ବୋଲି କହୁଛନ୍ତି, ଆଉ ଯେତେବେଳେ ଆମେ ଅର୍ବନରେ ଭଲ କରିଛୁ, ଏମ୍ଏଲ୍ଏ ଏମ୍ପିରେ ଜିତିଛି କୋରାପୁଟ ଜିଲ୍ଲା, ଗଲା ନିର୍ବାଚନ ସାଧାରଣ ନିର୍ବାଚନରେ କୋରାପୁଟ ଜିଲ୍ଲା ଜିତିଛି, କେବଳ ମୁଁ ଜୟପୁର ନିର୍ବାଚନ ମଣ୍ଡଳୀରେ ସୀମିତ। କହିଲି ପା ନିଜେ ବଞ୍ଚିଲେ ବାପାର ନା କୁହାହେଇଛି, ମୁଁ କୋରାପୁଟ ଯଦି ଟିକେଟ୍ ନଦେଲେ ବି ଖୁସି, ଦେଲେ ବି ଖୁସି, କିଏ ଦବ ନଦବ ଭିନ୍ନ କଥା, ସମୟ ଆସିଲେ କୁହାଯିବ।